ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାଲଲଖାମୁଣ୍ଡି ସହକାରୀ ବନ ସଂରକ୍ଷକ ବା SCF ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ଇତିମଧ୍ୟରେ 2 ସପ୍ତାହରୁ ଅଧିକ ହୋଇଗଲାଣି। ତେବେ ବର୍ତ୍ତମାନ ଏହି ହତ୍ୟାକାଣ୍ଡର ତଦନ୍ତରେ ଶିଥିଳ ପଡ଼ିଯାଇଥିଲା ବେଳେ ଦେଖିବାକୁ ମିଳିଛି କିଛି ବଡ଼ବଡ଼ିଆମାନେ ମିଳିମିଶି ଏହି ମୃତ୍ୟୁକୁ ଚାପି ଦେଇଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ସୌମ୍ୟଙ୍କ ମୃତ୍ୟୁକୁ ନେଇକି ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲେ ହେଁ ତାହା ସେପରି ବଳିଷ୍ଠ ହୋଇନଥିବା ପ୍ରମାଣିତ ହୋଇଛି। ପୂର୍ବରୁ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କର ପରକୀୟ ପ୍ରୀତି ନେଇ ବିଭିନ୍ନ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ ପକ୍ଷରୁ ସେ ନେଇ ଅଭିଯୁକ୍ତମାନଙ୍କୁ କ୍ଲିନ୍ଚିଟ୍ ଦେଇଦେଇଛି। ଏବେ ବି ସୌମ୍ୟଙ୍କ ପରିବାରବର୍ଗ ପୁଲିସର ତଦନ୍ତକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି। ତରବରିଆ ଭାବେ ଅଭିଯୁକ୍ତମାନଙ୍କୁ କ୍ଲିନ୍ଚିଟ୍ ଦେବାର ପରବର୍ତ୍ତୀ ସମୟରେ ଗଜପତି ଏସ୍ପିଙ୍କ ଭିନ୍ନ ପ୍ରତିକ୍ରିୟା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହା ସାଧାରଣ ମୃତ୍ୟୁ ନା ହତ୍ୟା ନା ଆତ୍ମହତ୍ୟା? ଏନେଇ ପୁଲିସ କେବେ ସ୍ପଷ୍ଟ କରିବ? ପୂର୍ବରୁ DF ନେଇ ବିଦ୍ୟାଭାରତୀଙ୍କର ସମ୍ପର୍କ ବିଷୟରେ ଚର୍ଚ୍ଚା ହେଉଥିଲା ବେଳେ ତାହା ମିଛ ବୋଲି ପୁଲିସ ପ୍ରମାଣିତ କରିଛି। ତେବେ ଏହି ଘଟଣାରେ କିଛି ବଡ଼ବଡ଼ିଆଙ୍କ ହାତ ରହିଥିବା ଚର୍ଚ୍ଚା ହେଉଛି। ପୁଲିସର ତଦନ୍ତ ଯାହା କହୁନା କାହିଁକି ଏହା ଯେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏ ସାଧାରଣରେ ଆଲୋଚନା ହେଉଛି। ଯଦି ପରକ୍ରିୟା ଭିତ୍ତି ମିଛ, ତେବେ ହୁଏତ ସୌମ୍ୟଙ୍କୁ ଅନ୍ୟ କୌଣସି କାରଣ ପାଇଁ ହତ୍ୟା କରାଯାଇପାରେ ବା ସେ ଆତ୍ମହତ୍ୟା କରିଥାଇପାରନ୍ତି। କିଛି ବଡ଼ବଡ଼ିଆଙ୍କ କଳାକାରନାମା, ସିକ୍ରେଟ୍ କିମ୍ବା ବିଭାଗୀୟ ଦୁର୍ନୀତି ବିଷୟରେ ସୌମ୍ୟ ଜାଣିଥାଇପାରନ୍ତି। ଉକ୍ତ ଚକ୍ର ଯେଉଁ କୁଚକ୍ରୀମାନଙ୍କର ଅସଲ ମୁଖା ଖୋଲିଯିବା ଭୟରେ ସେମାନେ ସୌମ୍ୟଙ୍କୁ ଟାର୍ଗେଟ୍ କରିଥାଇପାରନ୍ତି। ଏହି ସମସ୍ତ କାହାଣୀ ପଛରେ ଜଣେ କ୍ଷମତାଶାଳୀଙ୍କ ହାତ ରହିଥିବା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏହି ସମସ୍ତ ଘଟଣା ପଛରେ ଅସଲ ଖଳନାୟକ ରହିଥିବା ସଭିଙ୍କ ମନରେ ସନ୍ଦେହ ଆସୁଛି। ଅବଶ୍ୟ ଏଥିରେ କେତେ ସତ୍ୟତା ରହିଛି ତାହା କହିହେବ ନାହିଁ, କାରଣ ସେହି ରିଙ୍ଗ ମାଷ୍ଟରଙ୍କ ଇସାରାରେ ଏସବୁ ଷ୍ଟୋରୀ ପରିଚାଳିତ ହେଉନି ତ। ଯଦି ଆଗକୁ ଠିକ୍ ଭାବେ ତଦନ୍ତ ହୁଏ ତେବେ ସମସ୍ତ ପ୍ରକାରର ପର୍ଦ୍ଦାଫାସ ହେବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେମିତିକା ସୌମ୍ୟଙ୍କ ମୃତ୍ୟୁ ମାମଲା, କେମିତି କହିପାରିବା 15 ଦିନରୁ ଅଧିକା ହୋଇଗଲାଣି, ତଥାପି କିଛି ବି ସୁଫଳ ମିଳିପାରିଲାନି। କ୍ଲିନ୍ ଚିଟ୍ ଦେଇଦେଲା ପୁଲିସ ତରବରିଆ ଭାବରେ, ସବୁ କହିଲା ତଦନ୍ତ ହେଉଛି ବଟ୍ ତଦନ୍ତ ଠିକ୍ସେ ହୋଇନାହିଁ ବୋଲି ସମସ୍ତଙ୍କୁ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବରେ ଏହା ପଛରେ ଅଲଗା କେହି ରିଙ୍ଗ ମାଷ୍ଟର ଅଛନ୍ତି? ଯଦି ରିଙ୍ଗ ମାଷ୍ଟର କିଏ ଅଛି ଆପଣ ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।